ଭାନଗଡ଼ ଭାନଗଡ଼ ଭୂତର କିଲା। ଭାନଗଡ଼ ଭୂତର କିଲା। ଏହି କିଲାଟି ରାଜସ୍ଥାନର ଆଲୱାର ଜିଲ୍ଲାରେ ଅବସ୍ଥିତ। ଏହା ଭାରତର ସବୁଠାରୁ ଭୂତୁଣୀ ବା ପ୍ରେତ ବାଧିତ ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। 16ଶ ଶତାବ୍ଦୀର ଏକ ଦୁର୍ଗ ଭାନଗଡ଼, ଯାହାକୁ ଭୂତ କିଲା ନାମରେ ମଧ୍ୟ ଜଣାଯାଏ। ଏହାର ନିର୍ମାଣ 1573 ମସିହାରେ ଆମେରର ରାଜା ଭଗବନ୍ତ ଦାସ ନିଜ ପୁଅ ମାଧୋ ସିଂଙ୍କ ପାଇଁ କରିଥିଲେ। ଏହି ଦୁର୍ଗ ଏହାର ସଂରକ୍ଷିତ ଭଗ୍ନାବଶେଷ ଏବଂ ରହସ୍ୟମୟ କିମ୍ବଦନ୍ତୀ ହେତୁ ପ୍ରସିଦ୍ଧ ଅଟେ ଏବଂ ସନ୍ଧ୍ୟା ପରେ ଏଠାରେ ରହିବା ନିଷିଦ୍ଧ। ଏହି ଦୁର୍ଗ ରାଜସ୍ଥାନର ଆଲୱାର ଜିଲ୍ଲାରେ ସରିସ୍କା ବନ୍ୟଜନ୍ତୁ ଅଭୟାରଣ୍ୟ ନିକଟରେ ଅବସ୍ଥିତ, ଯାହା ଜୟପୁର ଏବଂ ଆଲୱାର ମଧ୍ୟରେ ପଡ଼ିଥାଏ। 1573 ମସିହାରେ ନିର୍ମାଣ ପରେ ରାଜା ମାଧୋ ସିଂ ଏହାକୁ ନିଜର ବାସସ୍ଥାନ କରିଥିଲେ। ଇତିହାସ କୁହେ ଯେ 17ଶ ଶତାବ୍ଦୀ ପର୍ଯ୍ୟନ୍ତ ଭାନଗଡ଼ରେ 9000ରୁ ଅଧିକ ଘର ଥିଲା, କିନ୍ତୁ ଧୀରେ ଧୀରେ ଏହା ଖାଲି ହୋଇଗଲା। କିମ୍ବଦନ୍ତୀ ରହିଛି ଯେ ରାଣୀ ରତ୍ନାବତୀ ଏବଂ ଜଣେ ତାନ୍ତ୍ରିକଙ୍କ ସହିତ ଜଡ଼ିତ ଏକ କାହାଣୀକୁ ନେଇ ଏହା ପର୍ଯ୍ୟବେସିତ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ASI ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଦୁର୍ଗରେ ପ୍ରବେଶ ନିଷେଧ କରାଯାଇଛି, କାରଣ ଏହା ବିଶ୍ୱାସ କରାଯାଏ ଯେ ସନ୍ଧ୍ୟା ପରେ ଏଠାରେ ରହସ୍ୟମୟ ଘଟଣା ଘଟିଥାଏ। ସିଧିଆ ନାମକ ଜଣେ ତାନ୍ତ୍ରିକ ରାଜକୁମାରୀ ରତ୍ନାବତୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ରାଜକୁମାରୀଙ୍କୁ ବଶ କରିବା ପାଇଁ କଳା ଯାଦୁର ବ୍ୟବହାର କରିବାକୁ ଚାହୁଁଥିଲେ। ସେ ରାଜକୁମାରୀଙ୍କୁ ନିଜର କରିବା ପାଇଁ ଦାସୀ କିଣୁଥିବା ଅତର ତେଲରେ କଳା ଯାଦୁ ମିଶାଇ ଦେଇଥିଲେ। ରାଜକୁମାରୀଙ୍କୁ ସନ୍ଦେହ ହେବାରୁ ସେ ସେହି ତେଲକୁ ଏକ ପଥର ଉପରକୁ ଫିଙ୍ଗି ଦେଇଥିଲେ। ତାନ୍ତ୍ରିକ ସିନ୍ଧିଆଙ୍କ ଉପରେ ପଥରଟି ଗଡ଼ି ଆସି ମାଡ଼ି ଯିବାରୁ ସେ ପଥର ତଳେ ଚାପି ହୋଇଯାଇଥିଲେ। ମରିବା ପୂର୍ବରୁ ସେ ଭାନଗଡ଼କୁ ଅଭିଶାପ ଦେଇଥିଲେ ଯେ ଏହି ସହର କେବେ ହେଲେ ପୁଣି ଥରେ ଚଳଚଞ୍ଚଳ ହେବ ନାହିଁ କି ଆବାଦ ହେବ ନାହିଁ। ଆଉ ଏକ କିମ୍ବଦନ୍ତୀ ହେଲା ସାଧୁ ବାଲୁନାଥଙ୍କ ଅଭିଶାପ। ସାଧୁ ବାଲୁନାଥ ଏହି କିଲା ନିର୍ମାଣ ପୂର୍ବରୁ ସେଠାରେ ବାଲୁନାଥ ନାମକ ଜଣେ ସାଧୁ ରହୁଥିଲେ। ସାଧୁ ଏହି ସର୍ତ୍ତରେ ଦୁର୍ଗ ନିର୍ମାଣ ପାଇଁ ଅନୁମତି ଦେଇଥିଲେ ଯେ ଏହାର ଛାଇ ତାଙ୍କ କୁଡ଼ିଆ ଉପରେ ପଡ଼ିବା ଉଚିତ ନୁହେଁ, କିନ୍ତୁ ରାଜା ମାଧୋ ସିଂଙ୍କ ପରେ ଆସିଥିବା ଜଣେ ରାଜା ଏହି ସର୍ତ୍ତକୁ ଭାଙ୍ଗି ଦୁର୍ଗକୁ ଉଚ୍ଚା କରିଦେଲେ, ଯାହାର ଛାଇ ସାଧୁଙ୍କ କୁଡ଼ିଆ ଉପରେ ପଡ଼ିଲା। ଫଳରେ କ୍ରୋଧିତ ହୋଇ ସାଧୁ ଭାନଗଡ଼କୁ ଅଭିଶାପ ଦେଲେ, ଯାହା ପରେ ଏହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ଏହି ଦୁର୍ଗ ଭିତରେ ଅନେକ ମନ୍ଦିର, ପ୍ରାସାଦ ଏବଂ ହାବେଲିର ଭଗ୍ନାବଶେଷ ଦେଖିବାକୁ ମିଳେ। ରାତିରେ ଦୁର୍ଗରେ କାହାରିକୁ ରହିବାକୁ ଅନୁମତି ନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ASI ମଧ୍ୟ ଏନେଇ ଚେତାବନୀ ଜାରି କରିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏଠାରେ ସୂର୍ଯ୍ୟାସ୍ତ ପରେ ରହସ୍ୟମୟ ଘଟଣା ଘଟେ। ଭାନଗଡ଼ ଦୁର୍ଗ ଇତିହାସ ଏବଂ ରହସ୍ୟର ଏକ ରୋଚକ ମିଶ୍ରଣ, ଯାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ହୋଇଥିଲେ ହେଁ କିନ୍ତୁ ଭୟାନକ ସ୍ଥାନ ରୂପେ ପରିଗଣିତ ହୋଇପାରିଛି। ଭଙ୍ଗର ଭଙ୍ଗର ଦୁର୍ଗ ମଧ୍ୟରେ ହିନ୍ଦୁ ଧର୍ମର ବହୁ ପ୍ରାଚୀନ ଦେବୀ ଦେବତାଙ୍କ ମନ୍ଦିର ରହିଛି। ଭଗ୍ନାବଶେଷ ଦୁର୍ଗର କାନ୍ଥ, ଫାଟକ, ବଜାର, ହବେଲି, ମନ୍ଦିର, ରାଜପ୍ରସାଦ, ଛତ୍ରୀ, କବର ଇତ୍ୟାଦି ରହିଛି। ମନ୍ଦିରମାନଙ୍କ ମଧ୍ୟରେ ଗୋପୀନାଥ, ସୋମେଶ୍ୱର, କେଶବରାୟ ଏବଂ ମାଙ୍ଗଳା ଦେବୀ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ଦିରଗୁଡ଼ିକ ରହିଛି। ସବୁ ନାଗରା ଶୈଳୀରେ ମନ୍ଦିର ସ୍ଥାପତ୍ୟରେ ନିର୍ମିତ। ରାଜପ୍ରାସାଦ 7 ମହଲା ବିଶିଷ୍ଟ ହୋଇଥିବା ବେଳେ ବର୍ତ୍ତମାନ କେବଳ 4 ମହଲା ରହିଛି। ସମଗ୍ର ସହରଟି 3ଟି କ୍ରମାଗତ ଦୁର୍ଗ ଦ୍ୱାରା ସୁରକ୍ଷିତ ଥିଲା। ଦୁର୍ଗରେ ଉତ୍ତରରୁ ଦକ୍ଷିଣକୁ 5ଟି ଫାଟକ ରହିଛି। ସେଗୁଡ଼ିକ ହେଲା ଅଜମେରୀ, ଲାହୋରୀ, ହନୁମାନ, ଫୁଲବାରୀ ଏବଂ ଦିଲ୍ଲୀ ଫାଟକ ବୋଲି କୁହାଯାଉଛି। ଜାଣିଲେ ଭାନଗଡ଼ ରହସ୍ୟମୟ କିଲା ବିଷୟରେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।